खोर्धा जिला बाणपुर स्थित सालिया नईरे भासी जाइथिबा निखोज वृद्धंग मिलुनि पत्ता। गत सोमवार सकाळ समयरे माणिकपुर ग्रामर चरण बेहरा नदीकु शौच निमन्ते गाँवर जामुआ तुठ मध्यकु जाइथिबा बेले जलर प्रखर स्रोतरे भासी जाइथिले। काले से शौच हेबा पई सकाळ जाइथिले शौच हेबा पई जितेबेले से जाइथिले शौच हेबा पई सेतेबेले से भासी जाइथिले नदीरे ବୋଧେ ଦୁଇ ଡୋକ ପାଣି ପିଇଛନ୍ତି ସେ ପାଣି ଭିତରେ ବୁଡ଼ି ଯାଇଥିଲେ ଆଉ ସେଠାରୁ ସେ ନିଖୋଜ ହେଇଯାଇଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମ ଗାଁ ଲୋକ ଯାଇ ଖୋଜିଥିଲୁ ଏବଂ ଆମର ସୋସିଆଲ ହେଲ୍ଥ ଫାଉଣ୍ଡେସନ ଟ୍ରଷ୍ଟ ମଧ୍ୟ ଗୋଟେ ଅଛି, ଆମେ ତାର ପିଲାମାନେ ଯାଇକି ମଧ୍ୟ ଖୋଜିଥିଲୁ। ତାପରେ ଆମେ ଦମକଳକୁ ଇନଫର୍ମ କରିଥିଲୁ। ଖବର ପାଇ ବାଣପୁର ଅଗ୍ନିଶମ ବିଭାଗର ଏକ ଟିମ୍ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଖୋଜିବା କାର୍ଯ୍ୟ ଜାରି ରଖିଥିବା ବେଳେ ଚରଣଙ୍କ ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବାଣପୁର ପୋଲିସ ମଧ୍ୟ ଏହି ଖୋଜାଖୋଜିରେ ସାମିଲ ଥିବା ଦେଖିବାକୁ ମିଳିଛି। କାଲି ସକାଳ 7:00 ଆମେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଛୁ। ବର୍ତ୍ତମାନ ବି ଆଜି ସକାଳୁ ଆସି ରେସ୍କ୍ୟୁ ଅପରେସନ୍ ଆମେ ଲାଇଫ୍ ବୟରେ ବୋଟ୍ରେ ଯେ ପାଣିର କରେଣ୍ଟ ବହୁତ ଅଧିକା ଅଛି ଏବଂ ଏ ଯେଉଁ ଗଛ ଦୁଇପଟରୁ ସବୁ ରହିଛି ସେ ଡାଳ ଗଛ ବୁଡ଼ିକି ରହିଛି ଖେଣ୍ଟା ବୁଡ଼ିକି ରହିଛି ତା ଦେହରେ କୋଉଠି ଲାଗିଛି ଆମେ ଆପ୍ରାଣ ଉଦ୍ୟମ କରୁଛୁ। ବର୍ତ୍ତମାନ ବାଲୁଗାଁ ଟିମ୍ ବାଣପୁର ଟିମ୍ ଆମେ ଦୁଇଟା ଟିମ୍ ବର୍ତ୍ତମାନ ଏପଟରେ ଆମେ କରୁଛୁ। ବର୍ତ୍ତମାନ ଆମେ ସେପଟକୁ ଯିବୁ ସେମାନେ ଆସିବେ ଆମେ ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଛୁ କିନ୍ତୁ ଏପର୍ଯ୍ୟନ୍ତ ଚରଣ ବେହେରାଙ୍କର କୌଣସି ପତା ମିଳିନାହିଁ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।